ଭାଇମାନେ, ଜୟ ଭୀମ। ଆଜିର ଏ ଭିଡ଼ିଓଟି କେବଳ ଆମର ଖାସ୍ ଏସ୍ ସି, ଏସ୍ ଟି ଲୋକମାନଙ୍କ ପାଇଁ ଏ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ଆମେ ବହୁତ ଜାଗାରେ ଶୁଣିବାକୁ ପାଉଛୁ, ଆମରି ଏସ୍ ସି ଆଉ ଏସ୍ ଟି ଲୋକମାନେ ବିଭିନ୍ନ ଜାଗାରେ ଉତ୍ତର ରଖୁଛନ୍ତି ଯେ ସମ୍ବିଧାନରେ ଯେଉଁ ଜାତିଭିତ୍ତିକ ରିଜର୍ଭେସନ୍ଟି ଦିଆଯାଇଛି, ସିଏ ସମ୍ପୂର୍ଣ୍ଣ ଭାବରେ ଆମର ଭାରତୀୟ ସମ୍ବିଧାନ ଉପରେ ଦାୟୀ କରୁଛନ୍ତି ଯେ ଭାରତୀୟ ସମ୍ବିଧାନ ଯଦି ଆମକୁ ଗୋଟେ ଜାତିଭିତ୍ତିକ ସାର୍ଟିଫିକେଟ୍ ହାସଲ କରିବା ପାଇଁ ଅନୁମତି ନ ଦେଇଥାନ୍ତା, ହୁଏତ ଆମେ ସମସ୍ତଙ୍କ ସହିତ ମିଶି ପାରିଥାନ୍ତୁ। ତେଣୁକରି ଏଇଭଳି ଭାବନା ଥିବା କିଛି ବ୍ୟକ୍ତିଙ୍କ ପାଇଁ ଏ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ମୁଁ ସେଇମାନଙ୍କୁ ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ। ଦେଖନ୍ତୁ, ଭାରତର ସମ୍ବିଧାନ ପ୍ରଣୟତା ହେଲେ ବାବା ସାହେବ ଭୀମରାଓ ଆମ୍ବେଦକର। ସେ 1947 ମସିହା ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେ ଦେଶ ସ୍ୱାଧୀନ ହେଲା ପରେ 1950 ମସିହାରେ ଭାରତର ଲୋକସଭାରେ ଗୋଟିଏ ସମ୍ବିଧାନ, ପୂର୍ଣ୍ଣ ସମ୍ବିଧାନ ସେ ସ୍ଥାପନ କରିଥିଲେ, ଯେଉଁଟାକି ଭାରତୀୟ ସମ୍ବିଧାନ ନାମରେ ପ୍ରଣୟିତ। ସେ ବର୍ତ୍ତମାନ ଆଜି ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବରେ ଲାଗୁ ହୋଇଛି, ଯେଉଁ ସମ୍ବିଧାନରେ ଆପଣମାନଙ୍କୁ ଏସ୍ ସି ଆଉ ଏସ୍ ଟି ଏଇ ବର୍ଗର ଲୋକମାନଙ୍କୁ ରିଜର୍ଭେସନ୍ ଦିଆଯିବା ସହିତ ସବୁ କ୍ଷେତ୍ରରେ ତାଙ୍କ ପାଇଁ କନସେସନ୍ ବା ରିହାତି କରାଯାଇଛି। ଏଇ କଥାଟି ସେମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଆଚ୍ଛା, ଆପଣମାନେ ଚିନ୍ତା କରନ୍ତୁ, 1947 ପରେ ଯେତେବେଳେ ଦେଶରେ ଭାରତ ସମ୍ବିଧାନ ପ୍ରସ୍ତୁତ ହେଉଛି, ସେତେବେଳେ ବାବା ସାହେବ ଆମ୍ବେଦକର ଏ ସମ୍ବିଧାନଟି ପ୍ରଣୟତ କରୁଛନ୍ତି ଏବଂ ସେଠି ସେ ଏସ୍ ସି, ଏସ୍ ଟି ଲୋକମାନଙ୍କୁ ରିଜର୍ଭେସନ୍ ଦେଉଛନ୍ତି। ଇଏ ଭାରତ କେବଳ 1947 ମସିହା ପରେ ଏ ଭାରତବର୍ଷ ନୁହେଁ। ଏ ଭାରତବର୍ଷ କେଉଁ ହଜାର ହଜାର ବର୍ଷ ତଳୁ ଏ ଭାରତବର୍ଷ, ୟାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଆଚ୍ଛା ଦେଖନ୍ତୁ, ଯଦି 1947 ପରେ ଏସ୍ ସି, ଏସ୍ ଟି ଲୋକମାନଙ୍କୁ ରିଜର୍ଭେସନ୍ ଦିଆଯାଉଛି, ସେ କ୍ଷେତ୍ରରେ 1947 ପୂର୍ବକୁ ଯାଆନ୍ତୁ। 200 ବର୍ଷ ଇଂରେଜମାନେ ଶାସନ କଲେ। 200 ବର୍ଷ ଯେତେବେଳେ ଇଂରେଜମାନେ ଶାସନ କଲେ, ତା ପୂର୍ବରୁ ଆପଣ ଆହୁରି ତା ଆଗକୁ ଯିବ, ଭାରତ ଇତିହାସକୁ ମଧ୍ୟ ଖେଳିବାକୁ ପଡ଼ିବ। ଭାରତ ଇତିହାସରେ ଭାରତରେ କେଉଁ କେଉଁ ସାମ୍ରାଜ୍ୟ ପ୍ରତିଷ୍ଠା ହେଇଛି, ମାନେ କେଉଁ କେଉଁ ସାମ୍ରାଜ୍ୟ ଏ ଭାରତକୁ ଶାସନ କରିଛନ୍ତି, କେଉଁ କେଉଁ ସମ୍ରାଟ। ଆମର ଶେଷ ସମ୍ରାଟ ହେଉଛନ୍ତି ଅଶୋକ ସମ୍ରାଟଙ୍କ ପରେ ଶେଷ ହୋଇଛି, ଯିଏକି ବୌଦ୍ଧ ଧର୍ମ ପ୍ରତିଷ୍ଠା ବା ବୌଦ୍ଧ ଧର୍ମକୁ ସେ ଆପଣେଇଥିଲେ ଶେଷରେ। ଆପଣ ସେତେବେଳୁ ଯାଆନ୍ତୁ, ସେତେବେଳେ ମଧ୍ୟ ଜାତିଭିତ୍ତିକ ବ୍ୟବସ୍ଥା ଥିଲା। ସେ ଜାତିଭିତ୍ତିକ ବ୍ୟବସ୍ଥାଟି ଯେତେବେଳେ ହଜାର ହଜାର ବର୍ଷ ଧରି ଯେତେବେଳେ ରହିଆସିଛି, ସେଥିରେ ଶୂଦ୍ରମାନଙ୍କୁ ସବୁବେଳେ ନିଚା କରି ରଖାଯାଇଛି। ତାଙ୍କର କର୍ମ ବା କୌଳିକ ବୃତ୍ତି ହେଉଛି ଅନ୍ୟର ସେବା କରିବା। ଏଇଭଳି ଏକ ଭାବନା ସେମାନଙ୍କ ମୁଣ୍ଡରେ ପୂରେଇ ଦିଆଯାଇଥିଲା, ଯାହାକି ସେମାନେ ଭାବୁଥିଲେ ସବୁବେଳେ, ଆମେ ହେଉଛୁ ଶୂଦ୍ର, ଆମେ ଅନ୍ୟର ସେବା କରିବୁ, ଆମର କର୍ତ୍ତବ୍ୟ କେବଳ ଅନ୍ୟର ସେବା କରିବା, ଆମର କାମ ହେଉଛି କେବଳ ସେବା କରିବା, ଭଗବାନ ଆମକୁ ପଠେଇଛନ୍ତି, ଆମେ ଅନ୍ୟର ସେବା କରିବୁ। ସେ କ୍ଷେତ୍ରରେ ସମସ୍ତଙ୍କ ମାଇଣ୍ଡରେ ଏଇଭଳି ଏକ କଥା ସବୁ ବାରମ୍ବାର ଷ୍ଟ୍ରାଇକ୍ ହୁଏ ଯେ ସେମାନେ ଭାବନ୍ତି ଯେ ଆମର ବୃତ୍ତି ତ ଆମେ ଅନ୍ୟର ସେବା କରିବୁ। ଆଉ କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ଏତେ ବର୍ଷ ଧରି ଇଏ ଜାତି ବା ଏ ଲୋକ ସବୁବେଳେ ପ୍ରତାରଣାର ଶିକାର ହେଇ ଆସିଛି ବା ତାଡ଼ନାର ଶିକାର ହେଇ ଆସିଛି ସବୁବେଳେ, ତାପରେ ଦେଖନ୍ତୁ, ଏଭଳି ଜଣେ ବ୍ୟକ୍ତି ଯିଏକି ଆପଣମାନେ କହନ୍ତି ଭଗବାନ ଦିନେ ନା ଦିନେ ଆସନ୍ତି, ସେଇଭଳି ଭଗବାନ ରୂପରେ ବାବା ସାହେବ ଭୀମରାଓ ଆମ୍ବେଦକର ଇଏ ଭାରତବର୍ଷରେ ଜନ୍ମ ହେଲେ ଏବଂ ସିଏ ଏଇ ଏସ୍ ସି, ଏସ୍ ଟି ଲୋକମାନଙ୍କର ଉନ୍ନତି ପାଇଁ ସିଏ ସବୁବେଳେ ଚିନ୍ତା କଲା ପରେ ଗୋଟେ ଭାରତୀୟ ସମ୍ବିଧାନ ଯେତେବେଳେ ସେ ପ୍ରଣୟନ କଲେ, ସେଠି ସେମାନଙ୍କୁ ରିଜର୍ଭେସନ୍ ଦେଉଛନ୍ତି। ଯଦି ହଜାର ହଜାର ବର୍ଷ ପୂର୍ବରୁ ଉଚ୍ଚ ବର୍ଗର ଲୋକ ରିଜର୍ଭେସନ୍ ପାଉଛି, କିନ୍ତୁ 1947 ପରେ ଏସ୍ ସି, ଏସ୍ ଟି ଲୋକ ରିଜର୍ଭେସନ୍ ନେଉଛନ୍ତି, ତାହେଲେ ଏଥିରେ ଆପଣ ଚିନ୍ତା କରନ୍ତୁ, ଇଏ ଜାତିଟି ସବୁବେଳେ କେତେ ବର୍ଷ ଧରି ନିଷ୍ପେଷିତ ହେଇ ଆସିଛି, କେତେ ବର୍ଷ ଧରି ସେ ତାଡ଼ନାର ଶିକାର ହେଇଛି, ଯାହାକି ଆଜି ଭାରତବର୍ଷରେ ଇଏ କେବେ ଉଠିପାରି ନାହିଁ, ଏବେ ଉଠି ବି ପାରିବ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ସେ ଉଠିପାରିବ ନାହିଁ। ଗୋଟିଏ କାରଣ ହେଉଛି ଯେ ଭାରତୀୟ ସମ୍ବିଧାନକୁ ଠିକ୍ ଭାବରେ ଏ ଭାରତବର୍ଷରେ ଲାଗୁ କରାଯାଇ ନାହିଁ। ତେଣୁ ସିଏ କେବେ ବି ଆଉ ଉଠିପାରୁନାହିଁ। କିନ୍ତୁ ମୁଁ ସେଇ ଏସ୍ ସି, ଏସ୍ ଟି ଲୋକମାନେ ବା ମୋ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଏଭଳି ଏକ ଧାରଣା ସୃଷ୍ଟି କରୁଛନ୍ତି ମନରେ ଯେ ବାବା ସାହେବ ଆମ୍ବେଦକର ଜାତି ଭଳି ଗୋଟେ ସମ୍ବିଧାନରେ ଲେଖିଦେଇକି ଆମେ ସବୁବେଳେ ନିଚା ହେଇଯାଉଛୁ, ଆମକୁ କେହି ଆଗକୁ ଛାଡ଼ୁନାହାନ୍ତି, ସେଭଳି ଧାରଣା ମୁଣ୍ଡରେ ପୁରାନ୍ତୁ ନାହିଁ। ଏହା ଏକ ଭ୍ରାନ୍ତ ଧାରଣା। କାରଣ ସିଏ ଯଦି ଆପଣମାନଙ୍କୁ ରିଜର୍ଭେସନଟା ନ ଦେଇଥାନ୍ତେ, ଆପଣ କେତେ ତଳେ ରହିଥାନ୍ତେ। ଯେମିତି ତଳେ ରହିଥିଲେ, ସେମିତି ତଳେ ରହିଯାଇଥାନ୍ତେ ଆଉ କଦାପି ବି ଆପଣ ଉପରକୁ ଉଠି ପାରିନଥାନ୍ତେ। ଆପଣଙ୍କୁ ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି। ଆପଣ ଯଦି କିଏ ପୁରାଣ ପଢ଼ୁଥିବେ କି ଶାସ୍ତ୍ର ଜ୍ଞାନ ଆପଣଙ୍କ କତିରେ ଥିବ, ଆପଣମାନେ ଥରେ ଚିନ୍ତା କରନ୍ତୁ। ଏକଲବ୍ୟ ଉପାଖ୍ୟାନଟି ମୁଁ ଆପଣଙ୍କୁ କହୁଛି। ଏକଲବ୍ୟ ଯେତେବେଳେ ଦ୍ରୋଣଙ୍କ ପାଖକୁ ଯାଉଛି ଶିକ୍ଷା ଅର୍ଜନ, ଅସ୍ତ୍ର ଶିକ୍ଷା ଅର୍ଜନ କରିବା ପାଇଁ, ତାଙ୍କୁ ଦ୍ରୋଣ ମନା କରୁଛନ୍ତି ଯେ ତୁ ଛୋଟ ଜାତି ବା ଶୂଦ୍ର ସମ୍ପ୍ରଦାୟ, ତୁ ରାଜାଙ୍କ ପୁଅ ସହିତ ତୁ କେବେ ଅସ୍ତ୍ର ବିଦ୍ୟା କରିପାରିବୁ ନାହିଁ। ଆପଣ ଚିନ୍ତା କରନ୍ତୁ, ଯଦି ସେତେବେଳେ ଏଭଳି ଇଏ ଶୂଦ୍ରମାନଙ୍କ ପ୍ରତି ଯଦି ଏତେ ଅବିଚାର ହେଉଥିଲା, ତାହେଲେ ସେଇ ପରମ୍ପରାଟା ଯଦି ଆଜି ପର୍ଯ୍ୟନ୍ତ ଲାଗି ଆସିଥାନ୍ତା, ତାହେଲେ ଯେଉଁ ଏସ୍ ସି, ଏସ୍ ଟି ଲୋକ ବା ଶୂଦ୍ର ସମ୍ପ୍ରଦାୟର ଲୋକ ଆଜି କେମିତି ଉପରକୁ ଉଠି ପାରିଥାନ୍ତେ? ଆପଣ ଚିନ୍ତା କରନ୍ତୁ। କେବେ ବି ଉଠି ପାରିନଥାନ୍ତେ। ଏହା ସ୍ପଷ୍ଟ, ଏଥିରେ କିଛି ବି ଟିକେ ଦ୍ୱିଧା ନାହିଁ। କିନ୍ତୁ ଯେଉଁ ଭୀମରାଓ ଆମ୍ବେଦକର ଆଜି ସମ୍ବିଧାନରେ ଆପଣଙ୍କୁ ଏତେ ଏତେ ଅଧିକାର ଦେଇ ଯାଇଛନ୍ତି, ସେ ଅଧିକାର ବଳରେ ଆଜି ଆପଣ କେଉଁ ବଜାର ଘାଟରେ ଟିକେ କାହା ସମ୍ମୁଖରେ କଥା କହିବାକୁ ଆପଣ ସାହସ କରୁଛନ୍ତି। ଯେଉଁ ସାହସ ଟିକକ ଆପଣଙ୍କ ଠାରୁ ଛିନ୍ନ କରାଯାଇଥିଲା, ସେ ସାହସକୁ ଆପଣଙ୍କୁ ଦିଆଯାଇଛି। ଯଦି ଆପଣଙ୍କୁ କେହି ଆପଣଙ୍କ ଜାତି ଗୋତ୍ରକୁ ନେଇ କେହି କହୁଛି, ତାହେଲେ ତା ବିରୁଦ୍ଧରେ ଏକ ସଙ୍ଗୀନ ଦଫା ଲାଗିବ, ଯାହା ଭୟରେ ସେ ଆପଣଙ୍କୁ କିଛି କହୁନାହିଁ। ଯଦି ଏଭଳି ଭୟ ନଥାନ୍ତା, ତାହେଲେ ଆପଣ ବି ଦିନେ ଏକଲବ୍ୟ ଭଳି ଦୂରେଇକି ଯାଇକି ଶିକ୍ଷା ଅର୍ଜନ କରିଥାନ୍ତେ ଏବଂ ଶେଷରେ ଆପଣଙ୍କ ବୃଦ୍ଧା ଆଗକୁ ଟିକେ ହରେଇ ଆପଣଙ୍କ ବିଦ୍ୟାକୁ ବି ହରେଇବାକୁ ପଡ଼ିଥାନ୍ତା। ସେଇ ଶୂଦ୍ର ହେଇକି ଅନ୍ୟର ସେବା କରିଥାନ୍ତେ। ତାହେଲେ କୁହନ୍ତୁ ତ, ଭୀମରାୟ ଆମ୍ବେଦକର ଆପଣଙ୍କୁ ଏତେ ଅଧିକାର ଦେଇକି ସେ କ'ଣ ଭୁଲ କରିଛନ୍ତି? ଏଭଳି କିଛି ବିଚାର ଶୂନ୍ୟ ଲୋକ ଏଭଳି ଆଲୋଚନା କରନ୍ତି। ତାକୁ ଆମେ ସବୁବେଳେ କହୁ, ଆପଣ କିଛି ଜାଣନ୍ତୁ, ଜାଣିକି ତର୍କ ରଖନ୍ତୁ, ତେବେ ଯାଇ ଆପଣ ଜାଣିବେ ଯେ ତର୍କର ମାନେ କ'ଣ। ତର୍କ ନ ରଖି ଯେ ଅନ୍ୟକୁ ଦୋଷାରୋପ କରେ, ଆଜି ସେ ଲୋକ ସେଇଭଳି ମୂର୍ଖ ହେଇକି ସବୁବେଳେ ସେଇ ତଳେ ରହିବ। ସେ କେବେ ତା ଜୀବନରେ ତର୍କ ହିଁ ଆଣିପାରିବ ନାହିଁ କି କାହା ସହିତ ଯୁକ୍ତି ହିଁ କରିପାରିବନି। ଗୋଟିଏ ଉଦାହରଣ ଦେଲି, ଏକଲବ୍ୟ। ଯଦି କେହି ପୁରାଣ ପଢ଼ୁଥିବେ, ସେ କେଉଁ ସମୟର କଥା ତାହା ସ୍ପଷ୍ଟ କରିବେ। ଯଦି ସେତେ ହଜାର ବର୍ଷ ତଳୁ ଯଦି ଏଭଳି ପରମ୍ପରା ଚାଲି ଆସିଛି, 1947 ପରେ ରିଜର୍ଭେସନ୍ ଦିଆଯାଇଛି ବୋଲି ଆଜି ଆପଣ ଏ ସମାଜରେ ମୁଣ୍ଡ ଟେକି ଚାଲୁଛନ୍ତି, କାହା ଦୋକାନରେ ଟିକେ ବସିକି ଖାଇପାରୁଛନ୍ତି। ନହେଲେ ଆପଣଙ୍କ ପାଇଁ ଚା ଖୁରିଟା ହିଁ ଅଲଗା ଥୁଆ ହେଇଥାନ୍ତା। ଆପଣ ମନେ ରଖନ୍ତୁ। କିନ୍ତୁ ମୁଁ ସେ ଭାଇମାନଙ୍କୁ କହୁଛି, ଭ୍ରାନ୍ତ ଧାରଣା ବିନା ଆଇଡ଼ିଓଲୋଜି ନଥାଇ କୌଣସି କଥାକୁ ଯୁକ୍ତିରେ ଆଣନ୍ତୁ ନାହିଁ। ଯଦି ଆଇଡ଼ିଓଲୋଜି ଅଛି, ତେବେ ଯୁକ୍ତି ରଖନ୍ତୁ। ଯଦି ଭୀମରାଓ ଆମ୍ବେଦକର ଆପଣଙ୍କୁ ଜାତି ଭିତରେ ବାଣ୍ଟିକି ଆପଣଙ୍କୁ ରିଜର୍ଭେସନ୍ ଦେଇ ଭୁଲ କରିଛନ୍ତି, ତାହେଲେ ଆମକୁ ଯୁକ୍ତି କରନ୍ତୁ, ମୋ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆପଣଙ୍କର କେତେ ଜ୍ଞାନ ଅଛି, ଆମେ ଜାଣିବାକୁ ଚାହୁଁଛୁ। ଅଯଥାରେ କୌଣସି ତର୍କ ରଖନ୍ତୁ ନାହିଁ। ତେଣୁକରି ଏ ଭିଡ଼ିଓ ଆଜି ଛୋଟିଆ ଭିଡ଼ିଓଟିଏ, ଏ କେବଳ ଏଇ ଆମରି ଏସ୍ ସି, ଏସ୍ ଟି ଲୋକମାନଙ୍କ ପାଇଁ। କିନ୍ତୁ ୟାର ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ପୁଣି ଦେବି। ରହିଲି, ଜୟ।